ନମସ୍କାର ବନ୍ଧୁଗଣ ଇଏ ଚିନ୍ମୟ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ ଜୟ ଜଗନ୍ନାଥ ଆସନ୍ତୁ ବନ୍ଧୁଗଣ ଆଜି ଆମେ ଆଲୋଚନା କରିବା କେଉଁ ମାସରେ କେଉଁ ପତ୍ର ଖାଇଲେ ଏବଂ କେଉଁ ମାସରେ କେଉଁ ଫଳ ଖାଇଲେ ଏବଂ କେଉଁ ମାସରେ କେଉଁ ଫଳ ନ ଖାଇଲେ ଏବଂ କେଉଁ ବାରରେ କ'ଣ କ'ଣ ନ ଖାଇଲେ ଆମ ଶରୀର ସୁସ୍ଥ ରହିବ ଆମକୁ ରୋଗ ଧରିବ ନାହିଁ ଜ୍ୱର ହେବ ନାହିଁ ଚର୍ମ ରୋଗ ହେବ ନାହିଁ ଚକ୍ଷୁ ରୋଗ ହେବ ନାହିଁ ଦାନ୍ତ ଝଡ଼ିବ ନାହିଁ ବାଳ ପାଚିବ ନାହିଁ ତେବେ ଆସନ୍ତୁ ବନ୍ଧୁ କ'ଣ ଆରମ୍ଭ କରିବା ପ୍ରଥମେ ଦେଖିବା ଆମେ ଈଶ୍ୱର ପାର୍ବତୀଙ୍କୁ କହୁଛନ୍ତି ପ୍ରଥମେ ଆମେ ମାର୍ଗଶିର ମାସର ଆରମ୍ଭ କରିବା প্রতদিন মুঠা লেখে খাইবা এই মাছের এই পত্র ঠিক আছে তো আমি আইটা কে রিপিট করি না যে প্রতদিন মুঠা লেখে প্রতিরসিপিট করি না মানে আউথে বারম্বার কবা না তেমন আমি এই মাছের এই পত্র খাইবা কেতে লেখে মুঠা লেখে প্রতীদিন ঠিক আছে তো কৌঁচয় দাস কৌ না কুচ ভগবান পার্বতীকী আমি ইয়ে আপন মানুষ উপস্থাপন করছে ঠিক আছে তো মার্গশির মাছের ধনি পত্র মুঠা লেখে পুষ মাসারে, কাঁচ পত্র প্রতিদিন মুঠা লেখে মাঘ মাসরে কলরা পত্র ফগুণ মাছরে কলম্বপত্র চৈত্র মাসরে নিম্বত্র বৈশাখ মাছের শুনুশুনি পত্র জ্যেষ্ঠ মাছরে বেলপত্র ଆଷାଢ଼ ମାସରେ ବରଡ଼ା ପତ୍ର ଶ୍ରାବଣ ମାସରେ କୁସୁମ ପତ୍ର ଭାଦ୍ରବ ମାସରେ ନୀଳକଇଁ ପତ୍ର ଆଶ୍ୱିନ ମାସରେ ତାଳମୂଳି ପତ୍ର କାର୍ତ୍ତିକ ମାସରେ ଅଗସ୍ତି ପତ୍ର ଠିକ୍ ଅଛି ବନ୍ଧୁ ଇଏ ତ ପତ୍ର କଥା ଗଲା ଏବେ ବନ୍ଧୁ କ'ଣ ଫଳ କଥା ଆମେ ଆଲୋଚନା କରିବା ଭୀଷ୍ମ କହୁଛନ୍ତି ଦ୍ରୋଣଙ୍କୁ କେଉଁ ମାସରେ ପ୍ରତିଦିନ କେଉଁ ଫଳ ଭକ୍ଷଣ କରିବା ଉଚିତ ତ କାର୍ତ୍ତିକ ମାସରେ ପ୍ରତିଦିନ ପାଣି କଖାରୁ କେତେ ଦୁଇ ତୋଳା ଗୋଟେ ତୋଳା ହେଉଛି ବାର ଗ୍ରାମ୍ ଦୁଇ ତୋଳା ହେଲେ ବାର ଦୁଣି ଚବିଶ ଗ୍ରାମ ଘିଅରେ ଭାଜିକିରି ଘିଅ ବୋଲେ ଗୁଆ ଘିଅ ଘିଅରେ ଭାଜିକିରି ଖାଇବା ଠିକ ଅଛେ ମାର୍ଗଶିର ମାସରେ ପ୍ରତିଦିନ ସଜନା ଫଳ ସଜନା ଗଛର ଫଳ ସେଇଭଳି ଭାବରେ ଚବିଶ ଗ୍ରାମ ଘିଅରେ ଭାଜିକିରି ଖାଇବା ପ୍ରତ୍ୟେକ ଦିନ ପୁଷ ମାସରେ ପ୍ରତିଦିନ କମଳା ଖାଇବା ଗୋଟାଏ ଲେଖେ ଅନ୍ତତଃ ଠିକ ଅଛି ମାଘ ମାସରେ ପ୍ରତିଦିନ ବାଇଗଣ ଖାଇବା ଘିଅରେ ଭାଜିକିରି ବୋଲେ ଗୁଆ ଘିଅରେ ଠିକ ଅଛି ଫଗୁଣ ମାସରେ ପେଙ୍ଗୁ ଫଳ চবিশ গ্রাম ঘিওরে ভাজ করেি খাইব প্রতিদিন চৈত্র মাসের অগস্তি ফল সেইভাবে ভাবে চবিশ গ্রাম ঘিওরে ভাজিক খাইব বৈশাখ মাছের পাচিলা বেল ভাজিক খাইবানি পোড় করি পি বলে প্রত্যেক দিন জ্যেষ্ঠ মাছের ফল দুই তিনটা চোবেইকি খাইব প্রতীদিন আষাঢ় মাছের প্রতদিন কাকুড়ি খাইব কেতে গোটে লেখে ଦିନକୁ ଗୋଟେ ଲେଖାଏଁ କାକୁଡ଼ି ପ୍ରତିଦିନ ଶ୍ରାବଣ ମାସରେ ପ୍ରତିଦିନ ଖାଇବା କଦଳୀ ମାନେ କଞ୍ଚା କଦଳୀ ଖାଇପାରିବା ଘିଅରେ ଭାଜିକରି ଗୁଆ ଘିଅରେ ଆଉ ପାଚିଲା କଦଳୀ ଖାଇସାରିଲା ପରେ ଭାଦ୍ରବ ମାସରେ ପ୍ରତିଦିନ କଷି ମହାକାଳ ଫଳ ପାଇବା ଯେମିତି ଭଲ କଥା ଘିଅରେ ଭାଜିକିରି ଖାଇବା ଆଶ୍ୱିନ ମାସରେ ପ୍ରତିଦିନ ପାଚିଲା କଲରା ঘিউৰে ভাজিকৰি বোলে ঘিউ বোলে গুহ ঘিও ভাজিক ঠিক অঁ ইয়ে থাকে ফলৰ কথা এন্ধুগণ আলোচনা কৰিব কেও মাছৰে কেও ফল খাইবা নাহ ঠিক আছে ব্ৰহ্মা কওঁ নাৰদক মাঘ মাছৰে বৰকো খাইবা নাহি ফগুণ মাছৰে সজনা ছুই খাইবা নাহত্ৰ মাছৰে কন্দমূল খাই নাহ বৈশাখ মাছের কইয়া ফল বা তিনতু খাইবা না জ্যেষ্ঠ মাছের তাল খাইবা না আষাঢ় মাছের জামুকো খাইবা না শ্রাবণ মাছের বটফল খাইবা না ভাদ্রব মাছের মুগ খাইবা না আশ্বিন মাছের মায়া ফল খাইবা না্তিক বড়িয়া বা আতফল খাইবা না মার্গশির মাছের সোর খাইবা না পুষ মাছের কোলথ খাইবা না ए आलोचना केही बारे क्या च्यवन ऋषि कि रबारे गुड खाइबा नै मङ्गलबारे मूला खाइ बुधवारे आखु खाइबार गुरुवारे निम्बो खाइबा नै खिरो क्षीर खाइ